नमस्कार, जिला खबर को स्वागत करुची मु मानसी। आंतर्जातीय महिला दिवस अवसर में बालेश्वर ठारे ब्लड डोनेशन कैंप अनुष्ठित हो जाएछि। बालेश्वर मुख्य चिकित्सालय परिसर में थिबा रक्तदान भंडार में एक ब्लड डोनेशन कैंप अनुष्ठित हो जाएछि। समाजसेवी सलीम राजा द्वारा आयोजित होता यह ब्लड डोनेशन कैंप रे अधिकरु अधिक महिला माने सामिल होते नारी माने मध्य कौनसी गुण में कम नुहंती यार प्रमाण देखा मिलता बालेश्वर रे। नारी कौनसी दिगरे पक्षरे ना आज आम से जिनसा देखे कि एल्डरली लेडी जी मैंने षाठी धरिया पाई से रक्त देखते सहित सब बड़ कथा हूँ कि खाली डक्टर है प्राण बचे से कथा नुह आम रक्तदान कर प्राण बचे पार आज के दिन में इम्पोर्टेंस हूँ आज गोटे इंटरनेशनल वुमेन्स डे एंड आम वुमेन्स स्ट्रेंथन वुमेन्स पावर टाइम स्ट्रेंथन करने आम देखे कि आम वुमेन्स कौन सी क्षेत्र में आम पक्ष नाते आम ब्लड डोनेशन करूँ आशा कर ब्लड हो बालेश्वरु प्रदीप बेरा रिपोर्ट ओडिशा मोबाइल टीवी। विजिलेंस द्वारा गिरफ हेले बालुगा एएसआई। खोर्धा जिला बालुगा थाना रे कार्यरत एएसआई प्रमोद कुमार पटनायक से 5000 टंका लांच नेउथुबा बेले विजिलेंस द्वारा गिरफ होइछंती। प्रमोद थाना रे एक मामला को रफादफा कर देबाकु कहि लांच मागिथिले। पूर्व योजना मुताबक टंका लांच नेउथुबा बेले प्रस्तुत होइथिबा विजिलेंस विभाग रो अधिकारी माने एएसआई जणकु धरिथिले एवं तांकठारु 5000 टंका मध्य जबत करथिले। खोर्धारु विक्रम केसरी साहुंग रिपोर्ट ओडिशा मोबाइल टीवी। ଭଦ୍ରକ ଜିଲ୍ଲା ଚବିଶପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 28 ପୋଖରା। ତେବେ କୌଣସି କାରଣରୁ 13ଟି ପରିବାରଙ୍କ ଘର ଜଳିଯାଇଥିବା ବେଳେ 60 ଜଣ ଲୋକ ବାସହୀନ ହୋଇଯାଇଛନ୍ତି। ପ୍ରଥମେ ଜଣଙ୍କ ଘରୁ ନିଆଁ ବାହାରିଥିଲା, ପରେ ଏହା ଧୀରେ ଧୀରେ ଅନ୍ୟ ଲୋକଙ୍କ ଗୃହକୁ ମାଡ଼ି ଯାଇଥିଲା। ଫଳରେ ଅଗ୍ନିକାଣ୍ଡରେ ବହୁ ଆଶାଭାବପତ୍ର ସହିତ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ପୋଡ଼ି ହୋଇଯାଇଛି। ଏହା ବ୍ୟତୀତ ନିଆଁ ଲିଭାଉଥିବା ସମୟରେ ମଧ୍ୟ ଅସାବଧାନତା ବଶତଃ ସଦାଶିବ ରାଉତ ପୋଡ଼ି ହୋଇଯାଇଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଲାଞ୍ଚ ନେଇ ଧରାପଡ଼ିଲେ ଗଞ୍ଜାମ ଏନ୍ଏସି ନିର୍ବାହୀ ଅଧିକାରୀ। ଗଞ୍ଜାମ ଏନ୍ଏସି ଅଧିକାରୀ ସତ୍ୟନାରାୟଣ ପ୍ରତିହାରୀ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ବିଶ୍ୱରଞ୍ଜନ ଜେନାଙ୍କଠାରୁ 5000 ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିବା ସହ ନିଜ ହେପାଜତକୁ ନେଇଛି। ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଷ୍ଟେସନରେ ଟ୍ରେନ୍ ଧକ୍କାରେ ଜଣେ ମୃତ। ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣଙ୍କର ପରିଚୟ ମିଳିନାହିଁ। ତେବେ ଯୁବକ ଜଣଙ୍କ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବା ଜଣାପଡ଼ିଛି। ଯୁବକର ପକେଟ୍ରୁ ଟିକେଟ୍ ସହ 3500 ଟଙ୍କା ଜବତ କରିଛି ରେଳବାଇ ପୋଲିସ। ଏହା ସହିତ ଶବକୁ ଜବତ କରିବା ସହ ଏହାର ଅନୁସନ୍ଧାନ ମଧ୍ୟ ଜାରି ରଖିଛି ପୋଲିସ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ବାଲାଜୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପାଳନ କରାଯାଇଛି ଆନ୍ତର୍ଜାତୀୟ ମହିଳା ଦିବସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଝାଙ୍କରପଡ଼ା ନିକଟସ୍ଥ ବିପ୍ଳବ କାର୍ଯ୍ୟାଳୟଠାରେ ବାଲାଜୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହିଳା ଆୟୋଗର ସଦସ୍ୟା ଶ୍ରୀମତୀ କୁସୁମ ରଥ ଓ ସମାଜସେବୀ ଅଶୋକ ରଥ। ଏକ ବିଶାଳ ରାଲି ବିପ୍ଳବୀ କାର୍ଯ୍ୟାଳୟରୁ ବିହାରନଗର ମୁଖ୍ୟମାର୍ଗ ଦେଇ ମହିଳା ସଶକ୍ତିକରଣ ଉପରେ ସ୍ଲୋଗାନ ଦେବା ସହ ପୁନଃ ରାଲି ପହଞ୍ଚିଥିଲା ବିପ୍ଳବ କାର୍ଯ୍ୟାଳୟକୁ। ସେଠାରେ ଉପସ୍ଥିତ ଥିବା ଅତିଥିମାନେ ମହିଳାଙ୍କ ଅଧିକାର ଏବଂ ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଏହି ଆୟୋଜନରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ କୁଶାଲ ସିଂ ଠାକୁରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁରଠାରେ ଏକ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପରିସରରେ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଣପୁରର ଉପଜିଲ୍ଲାପାଳ ଶ୍ରୀ ଅମିତ ରୁତରାଜ ଓ ପଦ୍ମପୁରର ଭିଡ଼ିଓ ସୁଶ୍ରୀ ମୌସୁମୀ ନାୟକଙ୍କ ସହ ପଦ୍ମପୁର ପଞ୍ଚାୟତ ସମିତିର ଜନଶୁଣାଣୀ କମିଟିର ସଭ୍ୟବୃନ୍ଦ ଓ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଏହି ଜନଶୁଣାଣୀ ଶିବିରକୁ ପ୍ରାଧିକୃତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଏନ୍ଜିଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ରାୟଗଡ଼ାରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଗାନ୍ଧୀ ସ୍ମୃତି ଭବନଠାରେ ମଧ୍ୟ ପାଳିତ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ଯୋଗଦାନ କରି ନାରୀମାନଙ୍କର ସଫଳତା ଓ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏସବୁରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହ ଅନ୍ୟ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ବାଲେଶ୍ୱର ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗାୟତ୍ରୀ ପରିବାର ତରଫରୁ ଆଦର୍ଶ ଗଣବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକଠାରେ ଥିବା ଗାୟତ୍ରୀ ଶକ୍ତି ପୀଠ ମନ୍ଦିର ପରିସରରେ ଆଜି ପଦ୍ମପୁର ଗାୟତ୍ରୀ ପରିବାର ତରଫରୁ ଆଦର୍ଶ ଗଣବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଗରିବ ପରିବାରର ଦୁଇ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ ଶ୍ରୀ ବସନ୍ତ କୁମାର ଖଟେଇଙ୍କ ପରିଚାଳନାରେ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ବିବାହ କାର୍ଯ୍ୟକ୍ରମରେ ପଦ୍ମପୁର ଗାୟତ୍ରୀ ପରିବାରର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହିଭଳି ବିବାହକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା ହେବା ସହିତ ସ୍ୱାଗତ ଜଣାଯାଇଥିଲା। ଆମର ଉଦ୍ଦେଶ୍ୟ ହେଉଛି ଯେ କେମିତି ବିବାହର ଯେଉଁ ବାସ୍ତବ ମହତ୍ତ୍ୱକୁ ମଣିଷ ବୁଝୁ ଏବଂ ତା'ର ବିବାହ ଜୀବନଟା କେମିତି ଆନନ୍ଦିତ ହେଉ, ସେ ବିବାହର ଉଦ୍ଦେଶ୍ୟ ଲକ୍ଷ୍ୟ ସେ ପୂରଣ କରିପାରୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହାଦ୍ୱାରା ଯେଉଁ ଆମେ କେବଳ କର୍ମକାଣ୍ଡଟା କେବଳ ପ୍ରଧାନ କରିଦେଉଛେ, ଯେଉଁଟା ଦ୍ୱାରା ଆମେ ନେଇ ବିବାହର ମହତ୍ତ୍ୱ ବୁଝିପାରୁନେ, ତେଣୁ ଗାୟତ୍ରୀ ପରିବାର ମାଧ୍ୟମରେ ଆମେ ପ୍ରଚେଷ୍ଟା କରୁଛୁ, ଯେଉଁଟା ଦ୍ୱାରା କ'ଣ ହେଉଛି ନା ପ୍ରତ୍ୟେକ ମଣିଷ ବିବାହର ଅର୍ଥ ବୁଝୁଛନ୍ତି, ବିବାହରେ କ'ଣ କରାହେଉଛି, କ'ଣ ସଂକଳ୍ପ ନେଉଛି, ଆମେ ସେଇ କଥା ସବୁ ଆମେ ବୁଝିପାରିବା। ଆଉ ତାଦ୍ୱାରା ଆମେ ବିବାହକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିବା, ଉପଯୋଗ କରିପାରିବା। ତେଣୁ ବିବାହର ଆଦର୍ଶ, ବିବାହର ମହତ୍ତ୍ୱକୁ ଯଦି ମଣିଷ ନ ବୁଝି କେବଳ ଆମେ ଯେଉଁ ବାହା ହେଇଯାଉଛେ, ତାଦ୍ୱାରା ଅଳ୍ପ ଦିନ ପରେ ଆମର ଯେଉଁ ପ୍ରକାର ଅସୁବିଧା ହେଉଛି, ସେ ଅସୁବିଧା ନ ହେଉ ବୋଲି ଆମେ ବିବାହ କରୁଛୁ ଏବଂ ସାମୂହିକ ଆୟୋଜନ କରିକି ସମସ୍ତଙ୍କ ମାଧ୍ୟମରେ, ସମସ୍ତଙ୍କର ଉପସ୍ଥିତିରେ ଆମେ ସମସ୍ତଙ୍କୁ ଆଶୀର୍ବାଦ ସହିତ, ସମସ୍ତଙ୍କୁ ସଜ୍ଞାନ ଦେଇକରି ବିବାହ କରିବା ପାଇଁ ଚେଷ୍ଟା କରୁଛୁ। ରାୟଗଡ଼ାରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।